ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ମୋର ତ ଏଠି ରୋଷେଇବାସ ସବୁ ସରିଲାଣି। ବାବୁଙ୍କ ପାଇଁ ଟିଫିନ୍ ଦେବି ବୋଲିକା ସବୁଦିନ ତ ଡାଲି କରେ। କାଲି ଶୁକ୍ରବାର ହେଇଥିଲା, ଆଇଁଷ କରିଥିଲି ଯେହେତୁ। ବାବୁ ତ ଆମର ଡାଲି ଆଉ ମାଛ ଏ ଦୁଇଟା ଛଡ଼ା ଅଲଗା କିଛି ନେବେନି। ଡାଲମା ଫାଲମା ବି କଲେ ସେ ନେବେନି। ଡାଲମାରେ ଯେହେତୁ ପନିପରିବା ପଡ଼ିବ, ସେ ପ୍ରାୟ ପନିପରିବା ଖାଆନ୍ତିନି, ସେଥିଲାଗି ନିଅନ୍ତିନି। ତାଙ୍କ ପାଇଁ କେବଳ ଡାଲି ଆଳୁ ଭର୍ତ୍ତା, ମାନେ ସାଧା ବାର ଦିନ ଡାଲି ଆଳୁ ଭର୍ତ୍ତା, ଅଲଗା କିଛି ଭଜାଭଜି କ'ଣ, ତାପରେ ନହେଲେ ଆଇଁଷ। ସେ ଦୁଇଟା ଛଡ଼ା ଆଉ ଅଲଗା କିଛି ନେବେନି। ପ୍ରାୟତଃ ପନିପରିବା ସେ ଭେଣ୍ଡି ଫେଣ୍ଡି ଏସବୁ ଖାଆନ୍ତିନି। ସେଥିଲାଗି ମୁଁ ଆଜି କୋବି ଥିଲା, ମୁଁ କହିଲି, ନାଇଁ, ଆଉ ଡାଲି ଆଉ କରିପାରିବିନି, ଖାଲି କୋବି ତରକାରୀ କରୁଛି, ତୁମେ ନେଇଯିବ। ନା, ହଉ ତାହେଲେ ଠିକ୍ ଅଛି, ବ୍ୟସ୍ତ ହନା, ମୋ ପାଇଁ ଡାଲି ନ କଲେ ନାହିଁ, ଖାଲି କୋବି ତରକାରୀ କରିଦେ, ମୁଁ ନେଇଯିବି। ତାପରେ ବି ଏତେ ସକାଳୁ ବି କେତେଟା ବି ଆଉ କରିବି ଯେ, ସେଥିଲାଗି ଖାଲି କୋବି ତାଙ୍କ ପାଇଁ କରିଦେଇଥିଲି, ସେ ନେଇକି ଯାଇଥିଲେ। ସମସ୍ତଙ୍କ ପାଇଁ ବି ଏକାଠି କରିଦେଇଥିଲି। ତାପରେ ଦୋକାନକୁ ଯାଇଥିଲି। ବାବୁଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଇ ମୁଁ ମୋର ଦୋକାନରେ ବସିଥିଲି। ଦୋକାନରେ 12ଟା 12:30 ପର୍ଯ୍ୟନ୍ତ ବସିକି ଆସିଥିଲି ଘରକୁ। ତାପରେ ବି ବହୁତ ଦିନ ହେଲା ପଖାଳ ମୁଁ ଖାଇନଥିଲି। ଯାହା ବୋଲି ଗୋଟେ ସପ୍ତାହ ହେବ ପଖାଳ ମୁଁ ଖାଇନଥିଲି। ମୁଁ କହିଲି, ନାଇଁ, ମୁଁ ବି ଆଜି ଯୋଉଠି ପଖାଳ ଖାଇବି। ପଖାଳ ବଢ଼ାବଢ଼ି ମୁଁ ମୋର କରିକି ନେଇ ଆସିଲି। ବାଇଗଣ ଚକଟା, କୋବି ତରକାରୀ ଆଉ ଭଜା। ଏଠି ମୂଳା ଆଳୁ ପକେଇ ସବୁ ଭଜା ଭଜି କରିଥିଲି ସକାଳେ ସମସ୍ତଙ୍କ ପାଇଁକା। ଭଜା ଟିକେ ନେଇ ଆସିଲି, ମୁଁ ମୋର ଖାଇବି ବୋଲି ପଖାଳ। ଆଉ ପଖାଳ ଛଡ଼ା ତ ମୁଁ ପଖାଳ ଛଡ଼ା ଆଉ କିଛି ଶାନ୍ତି ହିଁ